ଛୁଆଦିନେ ବାଲିଯାତ୍ରା ଦେଖିବାକୁ ଆସୁଥିଲି ମୋର ବାପା ବୋଉଙ୍କ ସାଙ୍ଗରେ, ଭଉଣୀମାନଙ୍କ ସାଙ୍ଗରେ ଆମେ ଆସୁଥିଲୁ। ତାର ଗୋଟେ ଅନୁଭୂତି ଥିଲା। କିନ୍ତୁ ଯେତେବେଳେ ଜିଲ୍ଲାପାଳ ଭାବରେ ମୁଁ ଏଠି ଜଏନ୍ କଲି 2019ରେ, ଆମେ ଗୋଟେ ବାଲିଯାତ୍ରାକୁ ଅର୍ଗାନାଇଜ୍ କରିବାକୁ ମୋତେ ପଡ଼ିଲା। ସେତେବେଳେ ମୁଁ ଦେଖିଲି ଏବଂ ଦେଖିକିରି ବହୁତ ଆଶ୍ଚର୍ଯ୍ୟ ବି ହେଲି ଯେ କଟକର ଲୋକଙ୍କର, ଓଡ଼ିଶାର ଲୋକଙ୍କର ବାଲିଯାତ୍ରା ପ୍ରତି ଯେଉଁ ଆକର୍ଷଣ, ସେଟା ଏତେ ଅହେତୁକ ଆକର୍ଷଣ। ସେ ଆକର୍ଷଣକୁ ବୁଝିବା ମଧ୍ୟ ବହୁତ କଷ୍ଟ। 50 ଲକ୍ଷରୁ ଅଧିକ ଲୋକ ବାଲିଯାତ୍ରାକୁ ବିଭିନ୍ନ ଦିନ, 8-9 ଦିନ ଯେଉଁ ଆମେ କରୁ, ସେଥିରେ ଗୋଟେ ଦିନ ଏତେ ଗହଳି ହେଲା ଯେ ଡିସିପି କହିଲେ ଯେ ଆଜ୍ଞା, ଆଉ କଟକ ସହର ଭିତରକୁ ମୁଁ ଗାଡ଼ି ଆଲାଉ କରିବିନି। ସେ ଏତେ ଲୋକ କ'ଣ ପାଇଁ ଆସନ୍ତି, ସେଇଟା ହେଉଛି ଗୋଟେ ଅନୁଧ୍ୟାନର ବିଷୟ। ଏବଂ ସେଇଟା ହିଁ ମୋତେ ବାଲିଯାତ୍ରା ବିଷୟରେ ବହୁତ ଚମତ୍କୃତ और ଆଶ୍ଚର୍ଯ୍ୟ କରିଥାଏ। ଆମେ କହୁଛୁ ଯେ କଟକ ହେଉଛି ହଜାରେ ବର୍ଷର ସହର ଏବଂ ଆଗରୁ କଟକର, ଏଇ ଓଡ଼ିଶାର ଯେଉଁ ସାଧବମାନେ ଥିଲେ, ସେମାନେ ବାଣିଜ୍ୟ କରିବା ପାଇଁ ଆମର ଯେଉଁ ସାଉଥ ଇଷ୍ଟର୍ଣ୍ଣ ଆଇଲ୍ୟାଣ୍ଡ ସବୁ ଅଛି, ଏସିଆନ୍ ଆଇଲ୍ୟାଣ୍ଡସ୍, ଇଣ୍ଡୋନେସିଆ, ବାଲି, ବୋର୍ନିଓ, ଏସବୁ ଜାଗାକୁ ସେମାନେ ଯାଉଥିଲେ ସାଧବ ମାନେ ବାଣିଜ୍ୟ କରିବା ପାଇଁ। ଏବଂ ସେଇ ସ୍ମୃତିକୁ ଉଜ୍ଜୀବିତ କରିକି ରଖିବା ପାଇଁ ଆମେ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରୁ ଏବଂ ତା ପରେ ପରେ ବାଲିଯାତ୍ରା ଆମର ଆରମ୍ଭ ହୋଇଥାଏ। କୁହାଯାଏ ଯେ ବାଲିଯାତ୍ରାର ଇତିହାସ ହେଉଛି ହଜାରେ ବର୍ଷ, କିନ୍ତୁ ତା ପାଇଁ କୌଣସି ସେଭଳି ଡକୁମେଣ୍ଟେସନ୍ ବର୍ତ୍ତମାନ ଆମେ ଚିନ୍ତା କରୁଛୁ ଯେ ହେବା ଆବଶ୍ୟକ। ଯେଉଁଟା ବାଲିଯାତ୍ରାକୁ ଅନ୍ୟ ଯାତ୍ରା ଠାରୁ ଅଲଗା କରୁଛି, ସେଟା ହେଉଛି ଏଥିରେ ଗୋଟେ ହଜାରେ ବର୍ଷର ଇତିହାସ ଜଡ଼ିତ ରହିଛି। ସେଇ ପରମ୍ପରାଟାକୁ ବର୍ତ୍ତମାନ ଆମେ ନୂତନ ଢଙ୍ଗରେ, ନୂତନ ଭଙ୍ଗୀରେ ଆମେ କରିବା ପାଇଁ ଚେଷ୍ଟା କରୁଛୁ। ସେଥିପାଇଁ ପୁରାତନ ଟ୍ରାଡ଼ିସନର ନୂତନ ସହିତ ଯେଉଁ ମିଶ୍ରଣ ବାଲିଯାତ୍ରାକୁ ଅଧିକରୁ ଅଧିକ ଆକର୍ଷଣୀୟ କରୁଛି। ଏଠି ଆଉ ଗୋଟେ ହେଉଛି, ଆମର ଯେଉଁ ବାଲିଯାତ୍ରା ଅନ୍ୟ ଯାତ୍ରା ତୁଳନାରେ, ଅନ୍ୟ ଟ୍ରେଡ୍ ଫେୟାର ଯେଉଁଟା କୁହନ୍ତି, ସେ ଗୋଟେ କାଟେଗୋରୀର ବିଜନେସମ୍ୟାନଙ୍କ ପାଇଁ ଉଦ୍ଦିଷ୍ଟ, ଗୋଟେ କାଟେଗୋରୀର ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ। କିନ୍ତୁ ବାଲିଯାତ୍ରାରେ ଆପଣ ଦେଖିବେ ଛୋଟରୁ ଆରମ୍ଭ କରି ବଡ଼ ବ୍ୟବସାୟୀମାନେ ସମସ୍ତେ ମଧ୍ୟ ଆସିଥାନ୍ତି ଏବଂ ବାଲିଯାତ୍ରା ପଡ଼ିଆକୁ ଛୋଟ ନିମ୍ନ ଆର୍ଥିକ ବର୍ଗର ଲୋକଙ୍କଠୁ ଆରମ୍ଭ କରି ସବୁଠାରୁ ଧନୀ ପର୍ଯ୍ୟନ୍ତ ସେମାନେ ମଧ୍ୟ ବାଲିଯାତ୍ରାକୁ ଆସନ୍ତି। ସେଥିପାଇଁ ବାଲିଯାତ୍ରାର ପାର୍ଟିସିପେସନ୍ କମ୍ପ୍ଲିଟଲି ଅଲଗା, ଯେଉଁଟାକି ଅନ୍ୟ ଯାତ୍ରା ତୁଳନାରେ, ଅନ୍ୟ ଯେଉଁ ଟ୍ରେଡ୍ ଫେୟାର ତୁଳନାରେ ଏଇଟାକୁ ଅଧିକ ଆକର୍ଷଣୀୟ କରିଛି। ଏ ବର୍ଷ ଦେଖନ୍ତୁ, 2022 ବାଲିଯାତ୍ରା 2019 ପରେ 2 ବର୍ଷ ପର୍ଯ୍ୟନ୍ତ କୋଭିଡ଼ ପାଇଁ ଆମେ କରିପାରିନଥିଲେ। ସେଥିପାଇଁ ସମସ୍ତେ ମଧ୍ୟ ଆଗ୍ରହର ସହିତ ଅନେଇଛନ୍ତି ଏବଂ ମୁଁ ମଧ୍ୟ ବହୁତ ଉତ୍ସାହିତ ଯେ ଏ ବର୍ଷର ବାଲିଯାତ୍ରାକୁ ଅର୍ଗାନାଇଜ୍ କରୁଛି ଜିଲ୍ଲାପାଳ ଭାବରେ। ଏଥିରେ ଆମେ ଗୋଟେ କ୍ଲିନ୍ ଆଉ ଗ୍ରୀନ୍ ବାଲିଯାତ୍ରା କରିବା ପାଇଁ ଚିନ୍ତା କରିଛୁ। ଯେମିତି ଧୂଳିମୁକ୍ତ ବାଲିଯାତ୍ରା କରିବା ପାଇଁ ଆମେ ଚିନ୍ତା କରିଛୁ। ଆମେ ଚିନ୍ତା କରିଛୁ ଯେ ବାଲିଯାତ୍ରାରେ ଯେଉଁ ଭିଡ଼ ହୁଏ, ସେ ଭିଡ଼କୁ ଏଭଳି ଭାବରେ ଆମେ ନିୟନ୍ତ୍ରଣ କରିବୁ ଯେ ଲୋକମାନଙ୍କୁ ଅନୁଭବ ହେବନି ଯେ ସେମାନେ ସୁରୁଖୁରୁରେ ଯେମିତି ଆସିକିରି ବାଲିଯାତ୍ରାକୁ ଉପଭୋଗ କରିକିରି ଯିବେ, ଭିଡ଼ ଭିତରେ ପଶିବେନି। ଦେଖନ୍ତୁ, ବାଲିଯାତ୍ରାକୁ 2019ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟେଟ୍ ଲେଭେଲ୍ ଫେଷ୍ଟିଭାଲ, କଲଚରାଲ ଫେଷ୍ଟିଭାଲ ଭାବରେ ମାନ୍ୟତା ଦେଇଛନ୍ତି। ତାପରେ ଏଥର ଚିଫ୍ ସେକ୍ରେଟାରୀଙ୍କ ଲେଭେଲରେ ଗୋଟେ ମିଟିଂ ହେଇଥିଲା, ଯେଉଁଥିରେ କି ବାଲିଯାତ୍ରାକୁ ସବୁ ଡିପାର୍ଟମେଣ୍ଟର ଯେମିତି ସହଯୋଗରେ ତାର ଯେଉଁ ବାଲିଯାତ୍ରାର ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରିବା ପାଇଁ ଯୋଜନା କରାଯାଇଛି। ଏବଂ ସେଇ ଅନୁସାରେ ବାଲିଯାତ୍ରା ସହିତ ସିଡିଏ, ସିଏମ୍ସି, ପୁଲିସ ପ୍ରଶାସନ, works department, ୱାଟକୋ, H and U D department, TPCODL ଯିଏ ବିଦ୍ୟୁତ ସରବରାହ ଯିଏ ବୁଝନ୍ତି, ସବୁ ଡିପାର୍ଟମେଣ୍ଟର ସାମୂହିକ ଉଦ୍ୟମରେ ବାଲିଯାତ୍ରାର ଭିତ୍ତିଭୂମି ଆହୁରି ସୁଦୃଢ଼ କରାହେଉଛି ଏବଂ ସୁନ୍ଦର ମଧ୍ୟ କରାହେଉଛି। ମୁଁ ଆଶା କରୁଛି ଯେ ଲୋକମାନେ ଏଥର ବାଲିଯାତ୍ରାକୁ ରେ ଗୋଟେ ନିଆରା ଏକ୍ସପିରିଏନ୍ସ ପାଇବେ। ଆମେ ବାଲିଯାତ୍ରାକୁ ଏଥର ଅଧିକ ଶିକ୍ଷଣୀୟ ଏବଂ ଆକର୍ଷଣୀୟ କରୁଛୁ। କେବଳ କିଣା ବିକାର ସେଣ୍ଟର ନାହିଁ। ଆମେ ଚାହୁଁଛୁ ଯେ ବାଲିଯାତ୍ରାକୁ ଯେଉଁମାନେ ଆସିବେ, ସେମାନେ କିଛି ଆନନ୍ଦ ଉପଭୋଗ କରିବେ ଏବଂ କିଛି ମଧ୍ୟ ଜିନିଷ ଶିଖିକିରି ଯିବେ। କଟକର ଯେଉଁଟା ନିଆରା ପରମ୍ପରା, ସେଥିପାଇଁ ଆମେ ଗୋଟେ ସ୍ପେସିଆଲ ଏନକ୍ଲୋଜର କରୁଛୁ, କଟକ ଇନ୍ କଟକ। ସେଠି ସେ କଟକର ଭାଇଚାରାକୁ ଉଜ୍ଜୀବିତ କରିବା ପାଇଁ ଏଇଟା ଗୋଟେ ନିଆରା ପରମ୍ପରା ଆମେ କରିବାକୁ ଯାଉଛୁ, ସେଇଟା ମଧ୍ୟ ସେମାନେ ଦେଖିବେ। ଆମେ ଆଶା କରୁଛୁ ଯେ କ୍ଲିନ୍ ଆଣ୍ଡ ଗ୍ରୀନ୍ ବାଲିଯାତ୍ରା ପାଇଁ ସବୁ ଲୋକମାନେ ଯେମିତି ବାଲିଯାତ୍ରାକୁ ପ୍ରଦୂଷଣ ମୁକ୍ତ ରଖିବେ, ସେ ସ୍ଥାନଟାକୁ ସେଠି ତାକୁ ସଫା ରଖିବେ, ସେଥିପାଇଁ ସେମାନେ ଚେଷ୍ଟା କରିବେ। ଏବଂ କରୋନା ମହାମାରୀ ନଥିଲେ ମଧ୍ୟ ମାସ୍କ ପିନ୍ଧିକିରି ଆପଣମାନେ ଆସନ୍ତୁ ଏବଂ ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟକୁ ସୁରକ୍ଷା ପ୍ରଦାନ କରନ୍ତୁ, ଏଇଟା ଆମେ ଆଶା କରିବୁ। ଆପଣ ଜାଣିଛନ୍ତି ଯେ ଖାଦ୍ୟ ଗୋଟେ ବହୁତ ଆକର୍ଷଣୀୟ ଜିନିଷ ବାଲିଯାତ୍ରାର। ଆମେ ଆଶା କରିବୁ ଯେ ଆପଣ କୌଣସି ସେଥିରେ ପ୍ରଦୂଷଣ କରିବେ ନାହିଁ ଏବଂ ସମସ୍ତେ ଯେମିତି ଆନନ୍ଦ ଉପଭୋଗ କରିପାରିବେ ସେଥିପାଇଁ ପରସ୍ପର ପରସ୍ପରକୁ ଧ୍ୟାନ ଦେବେ। ଆଗରୁ ତ ଆମେ ବାପା ମାଆଙ୍କ ସାଙ୍ଗରେ ଆସୁଥିଲୁ, ଭାଇ ଭଉଣୀମାନେ ବୁଲୁଥିଲୁ। ଏବେ ଆମେ ସାଙ୍ଗସାଥିମାନଙ୍କ ଏବେ ଆସୁଛନ୍ତି ଏବଂ ମୋର ସହକର୍ମୀମାନେ ଆସୁଛନ୍ତି। ବାଲିଯାତ୍ରାକୁ ଗୋଟାଏ ଅଲଗା ଅନୁଭୂତିରେ ଆମେ ବର୍ତ୍ତମାନ ଉପଭୋଗ କରୁଛୁ। ଯାହା ସାଙ୍ଗରେ ବୁଲିଲେ ବି ବାଲିଯାତ୍ରା ଆନନ୍ଦ, ବାଲିଯାତ୍ରାରୁ ଆନନ୍ଦ ମିଳେ।